ଗରିବୀକୁ ସବୁଦିନ ପାଇଁ ହଟାଇ ଦିଆଯାଇପାରିବ। ସଚିବାଳୟ ସଭାପ୍ରକୋଷ୍ଠରେ ଆୟୋଜିତ ଓଡ଼ିଶା ଜ୍ଞାନପୁଞ୍ଜ ବକ୍ତୃତାମାଳାରେ ନୋବେଲ ବିଜେତା ମହମ୍ମଦ ୟୁନୁସ୍ ଏଭଳି ମତ ଦେଇଛନ୍ତି। ମାଇକ୍ରୋ କ୍ରେଡିଟ୍ ଏବଂ ଗ୍ରାମୀଣ ବ୍ୟାଙ୍କ ଦ୍ୱାରା ଲୋକମାନଙ୍କ ଆର୍ଥିକ ଅବସ୍ଥାରେ ସୁଧାର ଆସିପାରିବ ବୋଲି ସେ ମତ ଦେଇଥିଲେ। ଏହି ଅବସରରେ ପ୍ରଫେସର ୟୁନୁସ୍ ତାଙ୍କ ଦ୍ୱାରା ରଚିତ ଦି ୱାର୍ଲ୍ଡ ଅଫ୍ ଥ୍ରୀ ଜିରୋଜ୍ ପୁସ୍ତକ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଦାନ କରିଥିଲେ। I was trying to explain the idea that prompted us to create Grameen Bank, microcredit, how microcredit is working. The whole issue is removing poverty forever, bring poverty to zero. That's our goal. How do we achieve that? And we are trying to build a world with three zeros: zero poverty, zero unemployment, zero net carbon emission. বিশেষ ভাবে যেতবেলে ব্যাংকিং ব্যবস্থা কেবল ধনিক শ্রেণীক সহিত জড়িয়ে কি থিলা ବର୍ତ୍ତମାନ ସେ ତାକୁ ଗରିବ ଲୋକଙ୍କ ସହିତ ଏବଂ ଭିକାରୀମାନଙ୍କ ସହିତ ମଧ୍ୟ ଯୋଡ଼ିବାର ପ୍ରୟାସ ସଫଳତାର ସହିତ କରିଛନ୍ତି। ତେଣୁ ତା'ର କିଛି ତାଙ୍କର ଯେଉଁ ମେମୋରିଆଲ୍ ସ୍ପିଚ୍ ସେ ଓଡ଼ିଶାରେ ରଖିଛନ୍ତି। ଓଡ଼ିଶା ଭଳି ଏକ ଦରିଦ୍ର କବଳିତ ରାଜ୍ୟ ତାଙ୍କର ଆଇଡ଼ିଆଜରୁ କିଛି ଗ୍ରହଣ କରିବେ।